ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର ଚଳାଇଛି କଂଗ୍ରେସ। ସେଠାରେ ନିର୍ବାଚନ ଲଢ଼ୁଛନ୍ତି ପିସିସି ସଭାପତି ନିରଞ୍ଜନ ମୁଖିଆ, ନିରଞ୍ଜନ ପଟ୍ଟନାୟକ ନିରଞ୍ଜନ ପ୍ରାର୍ଥୀ ହେବା ପରେ ଲୋକଙ୍କ ମଧ୍ୟ ପରିବର୍ତ୍ତନ ଆଶା ସଞ୍ଚାର ହୋଇଛି। ତେବେ ଏଠାରେ ନିର୍ଣ୍ଣାୟକ ହେବ ମହିଳା ଭୋଟ। ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀ ଗଲା 10 ବର୍ଷ ହେଲା ଶାସକ ଦଳ କବ୍ଜାରେ ରହିଥିଲା। ନିରଞ୍ଜନଙ୍କ ପ୍ରାର୍ଥୀତ୍ୱକୁ ନେଇ କ'ଣ ରହିଛି ମହିଳା ଭୋଟରଙ୍କ ପ୍ରତିକ୍ରିୟା, ସେମାନଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥି ନାୟକ। ସଭାପତି ନିରଞ୍ଜନ ପଟ୍ଟନାୟକ ଭଣ୍ଡାରୀ ପୋଖରୀରୁ ପ୍ରାର୍ଥୀ ହେଲା ପରେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ବିଶେଷ କରି ତାଙ୍କ ରାଲିରେ ମହିଳାମାନଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ତେବେ ମହିଳାମାନଙ୍କର ଗୋଟିଏ କଥା ହେଲା, ଦୀର୍ଘ 10 ବର୍ଷ ହେଲା ଯେଉଁ ମାନେ ଉନ୍ନତି କାମ ଭଣ୍ଡାରୀ ପୋଖରୀ ହୋଇନାହିଁ ତାହା ନିରଞ୍ଜନ ପଟ୍ଟନାୟକ କରିବେ ବୋଲି ସମସ୍ତେ ଆଶା ରଖୁଛନ୍ତି। ସିଧା କଥା କଥା ମହିଳାମାନଙ୍କଠାରୁ ନା ଆପଣ ଯେଉଁ ଆସୁଛନ୍ତି ଭାବୁଛନ୍ତି ନିରଞ୍ଜନ ପଟ୍ଟନାୟକ ପ୍ରାର୍ଥୀ ହେଲେ କ'ଣ ଉନ୍ନତି ହେବ ବୋଲି ଭାବୁଛନ୍ତି? ଆମେ ଚାହୁଁଛୁ ନୂଆ ଏମ୍ଏଲ୍ ଆସନ୍ତୁ, ଆମର କିଛି ଉନ୍ନତି କରନ୍ତୁ। ଆମେ ଏ ଯେଉଁ ଗ୍ରୁପ୍ କରିଛୁ, ଗ୍ରୁପ୍ର କିଛି ସହାୟତା ଦିଅନ୍ତୁ, ଆଉ କେମିତି ଆମେ ମହିଳାମାନେ ଆଗକୁ ଯିବୁ କ'ଣ କରିବୁ ସେଇଟା ଆମକୁ ଇଏ କରନ୍ତୁ। ନୂଆ ନିରଞ୍ଜନ ପଟ୍ଟନାୟକ ଆପଣଙ୍କୁ ଜିତିଲେ କ'ଣ ହେବ ବୋଲି ଆମକୁ ସାହାବର ସାହାବ ଆମ ଗ୍ରୁପ୍ର ଟିକେ ଆଗେଇମ, ଆମେ ସ୍ୱାଗତ ଜଣାଉଛୁ। ହେଉଛି ନିରଞ୍ଜନ ପଟ୍ଟନାୟକ, ଘର ନାହିଁ କି ପାଇଖାନା ନାହିଁ, ବିଲ ବାଡ଼ି ନାହିଁ, ମୂଲ ନାଗି ନା ଖାଇବି, ହଁ ଆଉ କିଛି ମନ ନାହିଁ, ଆଉ ପାଇଖାନା ନାହିଁ, ଘର ନାହିଁ, ଘର ବି ଭାଙ୍ଗଲାଣି ଛଣ ଛପର ଘର। ମ୍ୟାଡ଼ାମ୍, ଯେଉଁ ନିରଞ୍ଜନ ପଟ୍ଟନାୟକ ଆସିଲେ ଜିତିଲେ କ'ଣ ଉନ୍ନତି ବୋଲି ଭାବୁଛନ୍ତି ଆପଣ? ଆମର ମୁଁ 10 ନମ୍ବର ୱାର୍ଡ ମେମ୍ବର, ମୋ ୱାର୍ଡରେ କିଛି କାମ ହେଇନି, ଏ ନୂଆ ଏମ୍ ଏଲ୍ ଏ ଆସିନେ ଆମେ କିଛି କାମ ଆଶା କରୁଛୁ ଆଉ। ଆଜ୍ଞା, ନିରଞ୍ଜନ ପଟ୍ଟନାୟକ ଜିତିଲେ ଭାବୁଛନ୍ତି ଆପଣଙ୍କ ସବୁ ଆଶା ପୂରଣ ହେବ ବୋଲି? ଆମେ ପୁଣି ଆମେ ତ ଭୋଟର, ଆମ ହାତର କଥା, ଆମେ ପୁଣି 5 ବର୍ଷ ପରେ ଏମ୍ ଏଲ୍ ଚେଞ୍ଜ କରିମୁ, ଆମର ଯଦି କିଛି କାମ ନହେଲା ଆମେ ଫେର୍ ଚେଞ୍ଜ କରିମୁ। କ'ଣ କହୁଛନ୍ତି ମା, ଯଦି ନିରଞ୍ଜନ ପଟ୍ଟନାୟକ ଜିତିଲେ କ'ଣ ଉନ୍ନତି? ଆମର ସାର ଜମି ନାହିଁ କି ବାଡ଼ି ନାହିଁ, ଘର ଦ୍ୱାର ଖଣ୍ଡେ ମାନେ ଭୋଟ ବର୍ଷ ଦିନ ନେଉଛନ୍ତି, କିଛି ଦେଉନାହାନ୍ତି, ଆଉ ମୋର ଆଶା ଅଛି ହାତ ଦିନ ଜିତିଲେ ମୋତେ କିଛି ସହାୟତା ମିଳିବ। ମା କ'ଣ କହୁଛନ୍ତି, ନିରଞ୍ଜନ ପଟ୍ଟନାୟକ ଜିତିବେ? ହଁ ଜିତିବେ, ଜିତିବେ, କାହିଁ ଜିତିବେ? ହଁ ଜିତିବେ, ନିଶ୍ଚିନ୍ତ ଜିତିବେ। ନିରଞ୍ଜନ ପଟ୍ଟନାୟକ ରାଲିରେ ସବୁ ମାଆ ମାନଙ୍କର ଆଶା ନିରଞ୍ଜନ ପଟ୍ଟନାୟକ ଜିତିକି ଆସନ୍ତୁ। ତେବେ ଦେଖୁଥିବେ ନିରଞ୍ଜନ ପଟ୍ଟନାୟକ ରାଲିରେ ଲୋକମାନଙ୍କ ମଧ୍ୟରେ କେତେ ଉତ୍ସାହ ଅଛି, ସମସ୍ତେ ଚାହୁଁଛନ୍ତି ଯେ ନିରଞ୍ଜନ ପଟ୍ଟନାୟକ ଜିତିକି ଆସନ୍ତୁ। ଏବଂ ସବୁଠୁ ବଡ଼ କଥା ହେଉଛି ତାଙ୍କ ଲୋକମାନଙ୍କ ଯେଉଁ 10 ବର୍ଷ ହେଲା ଯେଉଁ ଅନ୍ୟାୟ ଅତ୍ୟାଚାର ହତନ୍ତି, ସମସ୍ତେ ଚାହୁଁଛନ୍ତି ଯେ ତାର ପ୍ରତିକାର ହଉ, ନିରଞ୍ଜନ ପଟ୍ଟନାୟକ ଜିତିକି ଆସନ୍ତୁ। ଦେଖାଯାଉ ରାଜନୈତିକ ପାଣିପାଗ କ'ଣ ହେଉଛି, ଏତେ ଭଣ୍ଡାରୀରୁ କିଏ ଜିତିକି ଆସୁଛି। ଭଦ୍ରକ ତୋଡ଼ଗାଁରୁ ପାଠ ସାତ ନାୟକ, ନ୍ୟୁଜ୍ 18 ଓଡ଼ିଆ।